ଆଗରୁ ଯେଉଁ ଭିଡ଼ିଓଟି ବନାଇଥିଲି ତାହା ହେଉଛି ମୃତ୍ତିକା ପରୀକ୍ଷାର ଆବଶ୍ୟକତା ବିଷୟରେ କହିଥିଲି ଓ ନମୁନା ମାଟି ସଂଗ୍ରହ କରିବାର ସମୟ କେବେ ଥିଲା ସେହି ବିଷୟରେ କହିଥିଲି। ଏବେ ଆମେ ମୃତ୍ତିକା ପରୀକ୍ଷା କେନ୍ଦ୍ର ବିଷୟରେ ଜାଣିବା। ଓଡ଼ିଶାରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କୃଷି ମହାବିଦ୍ୟାଳୟରେ ମୃତ୍ତିକା କୃଷି ରସାୟନ ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ, ଭଦ୍ରକ, ଶିମିଳିଗୁଡ଼ା, କେନ୍ଦୁଝର, ଭବାନୀପାଟଣା, ବୌଦ୍ଧ, ନୟାଗଡ଼, ଦେଓଗଡ଼, ସମ୍ବଲପୁର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା ଓ ଢେଙ୍କାନାଳଠାରେ ମାଟି ପରୀକ୍ଷା ପାଇଁ ବ୍ୟବସ୍ଥା ରହିଛି। ଆମ ଓଡ଼ିଶାର କୃଷି ବିଭାଗ ଅଧୀନରେ ଅନେକ ମୃତ୍ତିକା ପରୀକ୍ଷାଗାର ରହିଛି। ଏଗୁଡ଼ିକ କଟକର ଜଗତପୁର, ବାଲେଶ୍ୱର, ବାଲିଆପାଳ, ମୟୂରଭଞ୍ଜର ବାରିପଦା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡିର ଭବାନୀପାଟଣା, କୋରାପୁଟର ଶିମିଳିଗୁଡ଼ା, ଗଞ୍ଜାମର ବ୍ରହ୍ମପୁର, କନ୍ଧମାଳର ଫୁଲବାଣୀ ଓ ସୁନ୍ଦରଗଡ଼ ବୌଦ୍ଧଠାରେ ଅଛି। ଏତଦ୍‌ବ୍ୟତୀତ ରାଜ୍ୟ ସରକାରଙ୍କ ତରଫରୁ ସିଧାସଳଖ ଚାଷ ଜମିରେ ମୃତ୍ତିକା ପରୀକ୍ଷା ପାଇଁ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷା ବ୍ୟବସ୍ଥା ରହିଛି। ନାଗାର୍ଜୁନ ସାର କମ୍ପାନୀ ତରଫରୁ ମାତ୍ର 1450 ଟଙ୍କାରେ ମୃତ୍ତିକା ପରୀକ୍ଷା କିଟ୍ ଉପଲବ୍ଧ ହେଉଛି। ଏଥିରେ 250ଟି ନମୁନା ମାଟି ପରୀକ୍ଷା କରାଯାଇପାରିବ। ଚାଷୀ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ସହାୟତାରେ ନିଜ ଜମିରୁ ନମୁନା ମାଟି ପରୀକ୍ଷା କରାଯାଇପାରିବ। ଚାଷୀ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ସହାୟତାରେ ନିଜ ଜମିରୁ ନମୁନା ମାଟି ସଂଗ୍ରହ କରି ସମସ୍ତ ବିବରଣୀ ଲେଖି ଧାର୍ଯ୍ୟ ମୂଲ୍ୟ ସହିତ ପରୀକ୍ଷାଗାରକୁ ପଠାଇଲେ